ତେବେ ଚୀନ ଉପରେ କଡ଼ା ଦୃଷ୍ଟି ରଖିବାକୁ 1700 କିଲୋମିଟରର ସୀମାନ୍ତ ରାଜପଥ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି ସରକାର। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ହୋଇଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଗାମୀ 5 ବର୍ଷ ମଧ୍ୟରେ ଅରୁଣାଚଳ ପ୍ରଦେଶରେ ଗୋଟିଏ ନୂଆ ରାଜପଥ ନିର୍ମାଣ କରିବା ଲାଗି ସରକାର ଯୋଜନା କରୁଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚୀନ ମଧ୍ୟ ତା ପଟରେ ଥିବା ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭିତ୍ତିଭୂମି ନିର୍ମାଣ କରୁଥିବାର କୁହାଯାଉଛି। ଭାରତ ତିବତ ମିଆଁମାର ସୀମାନ୍ତ ପାଖାପାଖି ନିର୍ମାଣ ହେବାକୁ ଥିବା ଏହି ସୀମାନ୍ତ ରାଜପଥ ସ୍ଥାନେ ସ୍ଥାନେ ଆନ୍ତର୍ଜାତିକ ସୀମାର 20 କିଲୋମିଟର ନିକଟବର୍ତ୍ତୀ ଅଞ୍ଚଳ ଦେଇଯିବ। ବିଶେଷ ରଣନୈତିକ ଗୁରୁତ୍ୱ ଥିବା ଓ ସୀମାବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କୁ ଦେଶାନ୍ତର ଗମନରୁ ନିବୃତ୍ତ କରାଇବା ଲକ୍ଷ୍ୟରେ ଯୋଜନା କରାଯାଇଥିବା 1748 କିଲୋମିଟର ଦୀର୍ଘ ଏହି ଦୁଇତାକିଆ ରାସ୍ତାକୁ ନିର୍ମାଣ କରିବ ସଡ଼କ ପରିବହନ ମନ୍ତ୍ରାଳୟ। ସାମ୍ପ୍ରତିକ ସମୟରେ ଏହା ହେଉଛି ଏକ ଥରକରେ ନିର୍ମାଣ କରିବାକୁ ଥିବା କେନ୍ଦ୍ର ସରକାରଙ୍କ ଦ୍ୱାରା ବିଜ୍ଞାପିତ ଦୀର୍ଘତମ ଜାତୀୟ ରାଜପଥ। 913 ନମ୍ବର ଜାତୀୟ ରାଜପଥ ଭାବରେ ଡିଜାଇନ୍ ହୋଇଥିବା ଏହି ରାସ୍ତାରେ ପ୍ରତିରକ୍ଷା ବଳ ଓ ସାମଗ୍ରୀ ଅବାଧରେ ପରିବହନ କରାଯାଇପାରିବ। ବୋମଦିଲାରୁ ଆରମ୍ଭ ହୋଇ ଏହି ରାଜପଥ ଭାରତ ତିଧତ ସୀମାନ୍ତ ନିକଟତମ ଅଞ୍ଚଳ ନଫରା, ଉରି ଓ ମୋନିକୁଙ୍ଗ, ଚୀନ ସୀମାନ୍ତ ନିକଟର ଜିଡୋ ଓ ଚେନ୍ପଏଣ୍ଟ ଏବଂ ମିଆଁମାର ସୀମାନ୍ତ ନିକଟର ବିଜୟନଗର ନିକଟରେ ଶେଷ ହେବ। 9ଟି ପ୍ୟାକେଜ୍ରେ ବିଭକ୍ତ ହୋଇଥିବା ଏହି ପ୍ରକଳ୍ପ ନିମନ୍ତେ ପ୍ରାୟ 27,000 କୋଟି ଟଙ୍କା ବ୍ୟୟ ହେବ ବୋଲି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ। କିନ୍ତୁ ସରକାର ଏବେ ଏହି ରାସ୍ତା ନିର୍ମାଣ ନିମନ୍ତେ ବ୍ୟୟ ହ୍ରାସ କରିବାକୁ ଉପାୟ କରୁଛନ୍ତି। 2024-25ରେ ଏହି ରାସ୍ତା ନିର୍ମାଣ ଶେଷ ହେବ ବୋଲି ଯୋଜନା କରାଯାଇଥିବା କଥା ଜଣେ ସରକାରୀ ଅଧିକାରୀ କହିଛନ୍ତି। ଦିନକୁ ଦିନ ଭାରତ ଚୀନର ଯେଉଁ ସଂଘର୍ଷ ଜାରି ରହୁଛି, ଆଗାମୀ ଦିନରେ କିଭଳି ଭାବେ ଭାରତୀୟ ସେନା ସୁବିଧା ଭାବରେ ଚାଇନାର ଆକ୍ରମଣକୁ ଅଟକାଇ ପାରିବ ସେ ନିମନ୍ତେ ସରକାର ଜୋରସୋର ପ୍ରସ୍ତୁତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଚୀନ ଉପରେ ଦୃଷ୍ଟି ରଖିବାକୁ 1700 କିଲୋମିଟର ସୀମାନ୍ତ ରାଜପଥ ନିର୍ମାଣ ପାଇଁ ଯୋଜନା କରୁଛନ୍ତି ସରକାର। ସରକାରଙ୍କର ଏହି ଯୋଜନାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ମାଧ୍ୟମରେ ଜାଣନ୍ତୁ। ଆଉ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।